ମୁଁ ସୁଚିସ୍ମିତା ସୁନନ୍ଦିତା ମାନେ ଚୁନୁ ତାକୁ ଆମେ ଶ୍ରଦ୍ଧାରେ ଚୁନୁ ବୋଲୁ। ତାର ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସିଏ ଆଜି ଆମ ସହିତ ସୋମବାର ମନ୍ଦିର ଯାଇଥିଲା ତା ବାବା ମାମା ସହିତ। ଦେଖନ୍ତୁ ଏଇ ଯେଉଁ ମହାଦେବ ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ, ଏ ମହାଦେବ ମନ୍ଦିରରେ ପ୍ରଥମ ପୂଜା କରାଯାଏ। ଯେହେତୁ ଆମେ 12ଟା ପରେ ଗଲୁ, ପହଡ଼ ପଡ଼ିଯାଇଥିଲା, ତେଣୁ ଆମେ ଆଉ ଗୋଟେ ଦର୍ଶନ କରିପାରିଲୁ ନାହିଁ। ବହୁତ ଅନୁରୋଧ କରିଥିଲୁ ବ୍ରାହ୍ମଣକୁ, ତେଣୁ ବ୍ରାହ୍ମଣ ପହଡ଼ ଖୋଲିଲାନି ବା ଗେଟ୍ ବି ଖୋଲିଲାନି। କହିଲା ନାହିଁ, ଆପଣ ସାଇଟ୍ ମନ୍ଦିରରେ ପୂଜା କରନ୍ତି। ତେଣୁ ଏ ମନ୍ଦିର 12 ପରେ ବନ୍ଦ ହୋଇଯାଇଥାଏ। ବାସ୍ ଖାଲି ଆମେ ଦର୍ଶନ କଲୁ। ତା ପାଖ ମନ୍ଦିରରେ ଆମେ ପୂଜା କଲୁ, ଯାହାକି ସେଇ ଗୋଟିଏ ବେଢ଼ାରେ 2ଟା ମନ୍ଦିର। ଏଇଟା ପ୍ରଥମ ମନ୍ଦିର। ସବୁ ଭକ୍ତମାନେ ଏଠି ପ୍ରଥମେ ପୂଜା କରନ୍ତି। ଏଇ ଯେଉଁ ସାଇଟ୍ରେ ଆମେ ପୂଜା କରୁଛୁ, ଏଇ ସାଇଟ୍ରେ ସବୁ ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ମୁଁ ପୂଜା କରୁଥିବା ସମୟରେ ଚୁନୁର ତା'ର ଖେଳିବା ଅବସ୍ଥା ସେଠି। ତା'ର ବହୁତ ପ୍ରିୟ କଦଳୀ, ପାଚିଲା କଦଳୀ ସେ ବହୁତ ଭଲ ପାଏ ଖାଇବା ପାଇଁ। ତେଣୁ ମୁଁ ପୂଜା ପାଇଁ ନେଇଛି, ସେ ବହୁତ କାନ୍ଦିଲା କି ମୁଁ କଦଳୀ ଖାଇବାକୁ। ସେ କଥା କହିନାହିଁ, ତେଣୁ ତା ଯେଉଁ ଆକ୍ଟିଭିଟି ଜଣାପଡ଼େ କି ହଁ ସେ ଖାଇବା ପାଇଁ ଇଚ୍ଛା କରୁଛି। ତେଣୁ ସେ କଦଳୀଟି ଆଣି ତାଙ୍କ ବାବା ଦେଲେ ଖାଇବାକୁ। ତେଣୁ ସେ ଖାଉଛି। ତା ମଥାରେ ଗୋଟେ ମାଛି ବସିଛି, ସେଥିରେ ବି ତା'ର ଲକ୍ଷ୍ୟ ନାହିଁ। ଫିର୍ ବି ସେ କଦଳୀ ଖାଇ ଚାଲୁଛି। ମୋତେ ବି ପୂଜା କରେଇ ଦେଲାନି। ପ୍ରସାଦ ଯାହା ଥିଲା ଅଳ୍ପ ଏକ ବହୁତ ଭଗବାନଙ୍କ ଆଶୀର୍ବାଦରୁ ନେଇଥିଲି। ତେଣୁ ସେ ସେତିକ ଖାଇଲା। ତେଣୁ ସେ କଦଳୀ ଖାଇବାର ବ୍ୟସ୍ତ ରହେ ସବୁବେଳେ। ମୋର ପୂଜା ସରି ନଥିଲା, ଫିର୍ ବି ସେ ଖାଇ ଚାଲୁଥିଲା। ଦେଖନ୍ତୁ ଆଜ୍ଞା, କ'ଣ କରାଯିବ? ଛୋଟ ପିଲା, ସେମାନଙ୍କର ତ ସବୁବେଳେ ଖାଇବା ଉପରେ ତାଙ୍କର ଆଶା ଥାଏ। ଭୋଗ କ'ଣ ସେମାନେ କ'ଣ ଜାଣିଲେଣି, ନା ପ୍ରସାଦ କ'ଣ ସେମାନେ ଜାଣିଲେଣି? ଜାଣିନାହାନ୍ତି। ଦେଖନ୍ତୁ ଆଜ୍ଞା, କେଉଁ ଟାଇପ୍ର ତା'ର ଖେଳ ରହୁଛି। ଯେଉଁଠିକି ଯିବ ସେ କିଛି ନା କିଛି ଗୋଟେ ଖେଳିବ। ତା ବାବା ପାଣି ଦେଉଛନ୍ତି, ପାଣି ଭଗବାନଙ୍କୁ ଚଢ଼ାଉଛନ୍ତି, ସେ ସମୟରେ ବି ସେ ଖେଳି ଚାଲୁଛି। ମାଚିସ୍ କାଠିକି ଆଣି ତା'ର ଖେଳୁଛି। କେବେ ସେ ବଡ଼ ହେବ, କେବେ ସେ କଥା କହିବ, ସବୁ କଥା ଜାଣିବ, ଦୁଷ୍ଟାମି କମିବ, ସ୍କୁଲ ପାଠପଢ଼ା ଆରମ୍ଭ ହେବ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ହେଉଛି। ଯେଉଁ ଭୋଲେ ବାବାଙ୍କ ସେ ପାଣି ଆମେ ଚଢ଼ାଉଛୁ, ସେ ଭୋଲେ ବାବା ତାକୁ ହିଁ ବାଟ ଦେଖାଇବେ। ରହିଲି। ଜୟ ଜଗନ୍ନାଥ।